ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ହେଉଛି ଓଡ଼ିଶାର ଗର୍ବ ଐତିହ୍ୟ ତଥା ଅମୃତ ସଦୃଶ। ଓଡ଼ିଆ ଲୋକମାନେ ବିଶେଷ କରିକି ଗ୍ରୀଷ୍ମ ଦିନରେ ଏ ପଖାଳକୁ ନିଜର ପ୍ରିୟ ଖାଦ୍ୟ ହିସାବରେ ଗ୍ରହଣ କରିଥାନ୍ତି। ପଖାଳ ସହିତ ଏଥିରେ ପଖାଳରେ ଦହି ମିଶିଥାଏ ଏବଂ ଏହା ସହିତ ଆପଣଙ୍କର ବଡ଼ିଚୁରା, କଲରା ଭଜା, ଶାଗ ଭଜା ଏବଂ ଏହା ସହିତ ଆପଣଙ୍କର ମାଛ ଭଜା ମଧ୍ୟ ହୋଇଥାଏ ଏବଂ ବିଭିନ୍ନ ପ୍ରକାରର ଭଜା ସବୁ ମିଶିକି ଏ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ଯାହାକି ଏହା ଅତି ସୁସ୍ୱାଦିଷ୍ଟ ଏବଂ ଦେହ ପାଇଁ ମଧ୍ୟ ହିତକାରକ। ଏଣୁ ଆଜିର ଏହି ବିଶ୍ୱ ପଖାଳ ଦିବସର ଶୁଭ ଅବସରରେ ମୁଁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ ମୁଁ ଏକଥା ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ପଖାଳ ଖାଇବା ଏହାକୁ ଗ୍ରହଣ କରନ୍ତୁ ଏବଂ ନିଶ୍ଚିତ ଭାବରେ ପଖାଳ ଖାଇଲେ ଦେହ ସୁସ୍ଥ ରହିବା ସହିତ ଏହା ଅତି ଲୋକପ୍ରିୟ ଖାଦ୍ୟ ହୋଇଥିବା କାରଣରୁ ଏହାକୁ ଆମେ ସମସ୍ତେ ଗ୍ରହଣ କରିବା। ଆଜିର ବିଶ୍ୱ ପଖାଳ ଦିବସର ଅବସରରେ ମୁଁ ମୋ ତରଫରୁ ଏତିକି ମାତ୍ର ସନ୍ଦେଶ ମୁଁ ଦେଉଛି, ବିଶ୍ୱ ପଖାଳ ଦିବସର ସମସ୍ତେ ଏ ପଖାଳ ଗ୍ରହଣ କରନ୍ତୁ।